ନମସ୍କାର, ମୁଁ କୈଳାସ। ଆଜି ରାସ୍ତାରେ ମୁଁ ଗଲାବେଳେ ମୋତେ କହୁଛନ୍ତି, ଏ ଗରିବ ଯାଉଛି, ଗରିବ ମରିବ। ହଁ, ମୁଁ ଗରିବ। ଭଗବାନ ମୋତେ ଗରିବ କୂଳରେ ଜନ୍ମ ଦେଇଛି। କେତେ ଖୁସିରେ ମୁଁ ଅଛି। ମୋ ବାପା ମାଆକୁ ମୁଁ ଖୁସିରେ ରଖିଛି। ତୁମ ପରି ବଡ଼ ଲୋକ ମୁଁ ହେଇନାହିଁ। ତୁମ ପରି ବଡ଼ ଲୋକ ହେଇଥିଲେ ମୁଁ ପଇସା ଲୋଭରେ ଏଇ ବାପା ମାଆକୁ ମୁଁ ଛାଡ଼ି ଦେଇଥାନ୍ତି। ଦେଖ ତୁମ ପରିବାରକୁ। ତୁମ ବାପା ମାଆକୁ ତୁମେ ଅଲଗା ରଖିଛ, ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ଅଲଗା ରହୁଛ। କି ତୁମର ପଇସା, କି ତୁମର ଆତ୍ମବିଡ଼ମ୍ବନା ଦେଖାଉଛ? ଆଜି ମୋତେ ଗରିବ କହିବାକୁ ତୁମ ଜିଭ କେମିତି ଲେଉଟିଲା? ଯେଉଁ ମା, ଯେଉଁ ବାପା 10 ମାସ 10 ଦିନ ଗର୍ଭରେ ଧରି ମା ତୁମକୁ ଜନ୍ମ କରିଥିଲା, ସେ ମାଆକୁ ଥରେ ପଚାର, ସିଏ ବି ଦିନେ ଗରିବ ଥିଲା। ଯେଉଁ ବାପ ତୁମକୁ ହାତ ଧରି ବାଟ ଚଲେଇବା ଶିଖେଇଛି, ସେ ବାପକୁ ଥରେ ପଚାର। ସେ ବାପର ହୃଦୟର କାହାଣୀର ସେ ଥରେ କଥାକୁ ବୁଝ। ସେ ବି କହିବ କେତେ ଗରିବରେ ତୁମକୁ ସିଏ ଆଜି ମଣିଷ କରିଛି। ହଁ, ମୁଁ ଗରିବ ହେଇପାରେ। ଆଜି ମୁଁ ଏଇ ଗରିବ ତୁମ ବିଲରେ ଯଦି ନ ଖଟେ, ତୁମ ପେଟ ସବୁ ଆଜି ନିଆଁ ଲାଗିଯାଏ। କାହିଁକି? ଗରିବକୁ ଥରେ କେବେ ପଚାରିଛ? ଖୁସିରେ କେବେ ଗରିବ ସାଙ୍ଗରେ କଥା ହେଇଛ? ନା, ନିଜର ପଇସା ବଳରେ ଛାତି ଫୁଲେଇ ବାଟ ଚାଲୁଥାଅ ଗରିବ ଆଗରେ। କାହିଁକି? ଏ ଗରିବରେ ବି ଛାତି ଖଣ୍ଡେ ଅଛି। ନିଜ ଶିଙ୍ଗରେ ସେ ନିଜେ ମାଟି ତାଡ଼ି ନିଜ ବଳରେ ସିଏ ଚାଲିଥାଏ। କାହାକୁ ସିଏ ଦେଖେ ନାହିଁ। ଭଗବାନ ତାକୁ ଗଢ଼ିଛନ୍ତି ଗରିବ ରୂପରେ, ସିଏ ବି ଗରିବ ରୂପରେ ଚାଲିଛି। ତୁମ ପରି ତଣ୍ଟି ଚିପି ପଇସା ଖାଉଥିବା ବଡ଼ ଲୋକ ମୁଁ ନୁହେଁ। ମୋତେ କହିବା ଆଗରୁ ଥରେ ନିଜକୁ ଥରେ ପଚାରି ବୁଝ, ତୁମେ କ'ଣ, ତୁମେ କେଉଁ ପରିସ୍ଥିତିରେ ଆଜି ବଡ଼ ଲୋକ ହେଇଛ। ଏ ସମାଜ ଖାଲି ହସୁଛି। ଏ ସମାଜ ଖାଲି ହସୁଛି ଗରିବକୁ ଦେଖି। ହସୁ ଏ ସମାଜ। ଏ ସମାଜରେ ପାଞ୍ଚ ଆଙ୍ଗୁଳି କେବେ ସମାନ ନାହିଁ। ସେମିତି ଏ ସମାଜରେ ପାଞ୍ଚ ପ୍ରକାର ମଣିଷ ଅଛନ୍ତି। କିଏ ମୋତେ ଭଲ ପାଉ ନ ପାଉ, ମୋ ପାଖରେ ଯେଉଁ ଅଛନ୍ତି ଦେବାଦେବୀ, ତାକୁ ମୁଁ ସବୁବେଳେ ପୂଜୁଥିମି ମଲା ଯାଏ। ତୁମ ପରି ଇଏ ପଇସାର ବଳ ମୁଁ ଦେଖେଇବି ନାହିଁ। ତୁମେ ହେଉଛ ଏ ତଣ୍ଟି ଚିପା ପଇସାର କାକୁ ରକ୍ତର ପଇସା, ଏ ଗରିବର ପଇସା। ହଁ, ମୁଁ ଗରିବ ହେଇପାରେ। କାହିଁକି ନିଏ ମୁଁ ଗରିବ? ଏ ଗରିବର ଦୁଃଖ ଥରେ ବୁଝ, ତୁମ ବଡ଼ ପୁଣିଆର ସବୁ ଚାଲିଯିବ, ଧୋଇଯିବ।